ଭିତ୍ତିପ୍ରସ୍ତର ସ୍ଥାପନ ଆଜି ଲୋକମାନଙ୍କ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଶୁଭ ହାତରେ ଉଦ୍ଘାଟନ ହେବ। ତା ମଧ୍ୟରେ ପ୍ରଥମ ଥର ପାଇଁ ଇଏ ଆମର ଅନ୍ଧାରୀ ପଞ୍ଚାୟତର କୋରାବନ୍ଦୀ ଗ୍ରାମରେ କୋରେଇର ପ୍ରଥମ ସ୍କୁଲ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ୟା ପରେ ପ୍ରତ୍ୟେକଟି ପଞ୍ଚାୟତରେ ପୁଣି ଗୋଟିଏ ଗୋଟିଏ ସ୍କୁଲକୁ ଆମେ ହାତକୁ ନେବା ଏବଂ କରାଯିବ। ମୂଳ କଥା ହେଉଛି ଯେ ଆଜି ମଞ୍ଚ ଉପରେ ତ ଉପସ୍ଥିତ ଅଛନ୍ତି ସମ୍ମାନନୀୟ ବିଓ ମହୋଦୟ ସୁଦର୍ଶନ ବାବୁ ଅଛନ୍ତି, ସରପଞ୍ଚ ସମ୍ମାନନୀୟ ରାଜାନା ଅଛନ୍ତି, ଆମର ସାନ ଭଉଣୀ ରଶ୍ମିତା ଭଉଣୀ ଅଛନ୍ତି ଏବଂ ହେଡ଼ମାଷ୍ଟର ସାର୍ ଅଛନ୍ତି। ତଳେ ବିଭିନ୍ନ ପଞ୍ଚାୟତର ଆସିଥିବା ସରପଞ୍ଚ, ସମିତି ସଭ୍ୟ ଭାଇ ଭଉଣୀ ଏବଂ ଏ ଗାଁର ସମସ୍ତ ମୋର ମୁରବୀ, ଗୁରୁଜନ, ସମସ୍ତ ଅଭିଭାବକ, ଅଭିଭାବିକା, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଆଜିର ଦିନରେ, ଶୁଭ ଦିନରେ ମୁଁ ମୋର ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ତେବେ ଇଏ ଆଜି ଆମେ ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ କରୁନାହାନ୍ତି କୋରାବନ୍ଦୀ ଗ୍ରାମରେ। ଆଜି ଆମେ କୋରାବନ୍ଦୀ ଗ୍ରାମ ତଥା ଏ ଅନ୍ଧାରୀ ପଞ୍ଚାୟତର ଭବିଷ୍ୟତର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ଭବିଷ୍ୟତ ଏଇଥିପାଇଁ, ଏଇ ପିଲାମାନେ ହିଁ ଆମ ଭବିଷ୍ୟତ। ଏଇ ପିଲାମାନେ ହିଁ ଆଗାମୀ ଦିନରେ ଏ ଗାଁର ଭବିଷ୍ୟତ ଲେଖିବେ, ଏ ପଞ୍ଚାୟତର ଭବିଷ୍ୟତ ଲେଖିବେ, ଏ ଜିଲ୍ଲାର, ଏ ରାଜ୍ୟର, ଏ ଦେଶର ଭବିଷ୍ୟତ ଲେଖିବେ। ଏବଂ ଏ ପିଲାମାନେ କିଭଳି ଭାବରେ ଏକ ବହୁତ ଭଲ ବାତାବରଣରେ ପାଠ ପଢ଼ିବେ, ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କରିଥିଲେ, ଆମର ଓଡ଼ିଶାର ବରପୁତ୍ର ଗୋଦାବରୀଶ ମିଶ୍ରଙ୍କ ନାମରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ହେବ, ପ୍ରତି ପଞ୍ଚାୟତରେ ଗୋଟିଏ ମଡେଲ ପ୍ରାଇମେରୀ ଶିକ୍ଷା ହେବ ଏବଂ କ୍ରାଇଟେରିଆ ମଧ୍ୟ ଥିଲା ଯେ ମିନିମମ୍ 5 ଏକର ଜାଗା ଥିବ, ଯେଉଁଥିରେ କି ପାଖାପାଖି 2.5 ଏକର ଜାଗାରେ ଜି+1 ର ଏକ ସୁନ୍ଦର ମଡେଲ ସ୍କୁଲ ତିଆରି ହେବ ଏବଂ ବାକି ଜାଗାରେ ସୁନ୍ଦର ଖେଳ ପଡ଼ିଆ ହେବ। ପିଲାମାନେ ପାଠ ବି ପଢ଼ିବେ, ପିଲାମାନେ ଭଲ ଖେଳ ପଡ଼ିଆ ବି ପାଇବେ, ଖେଳିବେ ବି ଏବଂ ତା ପାଇଁ ଯେତେ କୋଟି ଟଙ୍କା ଆବଶ୍ୟକ ଦରକାର ପଡ଼ିବ, ତା ପାଇଁ ବ୍ୟବହାର ହେବ। ତେଣୁ ଇଏ ଗୋଟେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ। ମୋ ମତରେ ଶିକ୍ଷା କ୍ଷେତ୍ରରେ ଇଏ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆସିବ। ପିଲାମାନେ ପାଠ ପଢ଼ିବା ପାଇଁ ଗୋଟେ ସୁନ୍ଦର ଭିତ୍ତିଭୂମି ପାଇବେ। କେବଳ ଏ କୋରାବନ୍ଦୀ ଗ୍ରାମ ନୁହେଁ, ମୋତେ ଲାଗୁଛି ଅନେକ ଗ୍ରାମରୁ ପିଲାମାନେ ଆସି ଏ ଜାଗାରେ ଆଗାମୀ ଦିନରେ ପଢ଼ିବେ। ଏବଂ ଇଏ କେବଳ ବିଲ୍ଡିଂସ୍ ନୁହେଁ, କିଭଳି ଭାବରେ ଭଲ ଟିଚର ସେଠିକି ଆସିବେ, ଭଲ ଶିକ୍ଷାଦାନ ହେବ, ଉନ୍ନତ ମାନର ଶିକ୍ଷାଦାନ ହେବ, ସାଇନ୍ସ ଲ୍ୟାବଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ନୂତନ ନୂତନ ଜିନିଷ ପିଲାମାନେ ଶିଖିପାରିବେ, ସେ ସବୁର ବ୍ୟବସ୍ଥା ଗୋଦାବରୀଶ ଆଦର୍ଶ ସ୍କୁଲରେ ହେବ। ତେଣୁ ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଖୁସିର କଥା, ଆନନ୍ଦର କଥା। ଆଜି ବହୁତ ଖୁସି ଲାଗୁଛି। ମୁଁ କହୁଥିଲି ଆଉ ଟିକେ ଆଗରୁ ଯେ କୋରାବନ୍ଦୀ ଗାଁ ଆଜି ଏକ ହେଇଯାଇଛି। ସମସ୍ତେ ଦଳମତ ନିର୍ବିଶେଷରେ ଏକାଠି ହୋଇଛନ୍ତି ଏବଂ ମୁଁ ବାରମ୍ବାର ଆହ୍ୱାନ ଦେଇଛି ବିଗତ ଦିନରେ, ଏବେ ମଧ୍ୟ, ଯେ ବିକାଶ ପାଇଁ ଆମେ ସମସ୍ତେ ଏକାଠି ହବା, କୋରେଇର ବିକାଶ ଧାରାରେ ସାମିଲ ହବା। ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ସମସ୍ତେ ଆସନ୍ତୁ ଏକାଠି ହୋଇ। ଇଏ ଏକ ସୁବର୍ଣ୍ଣ ସମୟ କୋରେଇ ପାଇଁ। ଯାହା ବିଗତ 70 ବର୍ଷରେ କୋରେଇରେ ହେଇନି ବା ଆଗାମୀ ଦିନରେ ତାହା କୋରେଇରେ ହବ, ଏ ଭରସା, ବିଶ୍ୱାସ ମୁଁ ଆପଣମାନଙ୍କୁ ଦଉଛି। ଏବଂ ଆମେ ସମସ୍ତେ ଏକ ହୋଇ ଏ କୋରେଇର ବିକାଶକୁ ଆଗକୁ ନେଇଯିବା। ଆଜି ଅନ୍ଧାରୀ ପଞ୍ଚାୟତ ପାଇଁ ମୁଁ ଆଉ ଦୁଇଟି ଘୋଷଣା କରୁଛି, ତାପରେ ଆମେ ତଳକୁ ଯିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଶୁଣିବା। ଦୁଇଟି ବଡ଼ ଘୋଷଣା ହେଉଛି, ଆଗକୁ ଆଗାମୀ ଦିନରେ ତ ଅନେକ କାମ ହବ, ଅନ୍ଧାରୀ ପଞ୍ଚାୟତର ପ୍ରତ୍ୟେକଟି ଗାଁରେ କାମ ହବ। ଆଗାମୀ ଦିନରେ ପ୍ରତ୍ୟେକଟି ଗାଁରେ କାମ ହବ। ପ୍ରତ୍ୟେକଟି ଗାଁରେ କିଭଳି ଭାବରେ ଏକ ଆଦର୍ଶ ଗ୍ରାମ ହବ, ତା ପାଇଁ ତ କାମ ହବ। କିନ୍ତୁ ଦୁଇଟି ବଡ଼ ପ୍ରୋଜେକ୍ଟ ବର୍ତ୍ତମାନ ମୁଁ ଆପଣଙ୍କ ଆଗରେ ବର୍ତ୍ତମାନ ଘୋଷଣା କରିବାକୁ ଯାଉଛି। ଗୋଟିଏ ହେଉଛି ଆଇଚପୁର ଠାରୁ ଆବଲାପୁର ନୂଆ ଆରଡି ରୋଡ ପାଇଁ 2 କୋଟି 68 ଲକ୍ଷ ଟଙ୍କା ମଞ୍ଜୁର କରାହେଇଛି। ଏବଂ ତାଠାରୁ ବଡ଼ କଥା ହେଲା, ରଗଡ଼ି କିଆପଦା ରାସ୍ତାର ଉନ୍ନତିକରଣ ପାଇଁ 6 କୋଟି 43 ଲକ୍ଷ ଟଙ୍କା। ଏହାର ଟେଣ୍ଡର ସରିଛି। ଖୁବ୍ ଜଲ୍ଦି ମୁଁ ନିଜେ ଆସି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବି। ଏବଂ ଏଠି କେବଳ ଏ ରାସ୍ତା ଏ ସଜଡ଼ା ହବନି, ଇଏ ଦିଥାକିଆ ହେଇ କିଭଳି ଭାବରେ ସୁନ୍ଦର ରାସ୍ତା ହବ, ତା ପାଇଁ ନିଜେ ମୁଁ ଦେଖିବି। ଏବଂ ଇଏ ଉନ୍ନତିର, ବିକାଶର ଆରମ୍ଭ ମାତ୍ର, ଆହୁରି ଅନେକ ବାଟ ଯିବା ବାକି ଅଛି। ମୁଁ ଚାହୁଁଛି ସାମଗ୍ରିକ ବିକାଶ, କେବଳ ରାସ୍ତା କୋଠା ବାଡ଼ି ନୁହେଁ, ପ୍ରତ୍ୟେକଟି ମଣିଷର ବିକାଶ। କିଭଳି ଭାବରେ ପ୍ରତ୍ୟେକଟି ମଣିଷର ବିକାଶ ହବ, ଆଦର୍ଶ ସ୍କୁଲରେ ପିଲାମାନେ ପାଠ ପଢ଼ିବେ, ଭଲ ପିଲା ଭଲ ମଣିଷ ହେବେ। ଏବଂ